କୋଭିଡ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବିଏମ୍ସି ପକ୍ଷରୁ ରାଜଧାନୀର ଏକ ଶିକ୍ଷା ଅନୁଷ୍ଠାନର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ସେମିନାର ପାଇଁ ଅନୁମତି ଦିଆଯାଇଥିବା ବେଳେ ସେଠାରେ ଡିଜେ ନାଇଟ୍ ଚାଲୁଥିବା ନଜରକୁ ଆସିଥିଲା। ବିଏମ୍ସିର ଆସିଷ୍ଟାଣ୍ଟ କମିଶନର ଲୀଲନ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚିଥିବା ସହିତ ଡିଜେ ନାଇଟ୍ ଚାଲିଥିବା ସ୍ଥାନକୁ ଖାଲି କରାଯାଇଥିଲା। ପରେ ଏହାକୁ ସିଲ୍ କରିଦିଆଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ n9times.com। ପ୍ଲିଜ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ ଆଣ୍ଡ ୟୋର କମେଣ୍ଟସ୍ ଆର୍ ଭାଲ୍ୟୁବଲ୍ ଆଜ୍ ୱେଲ୍।